ପିଲାମାନେ ଆଜି ଆମେ ପ୍ରଥମ ଶ୍ରେଣୀ ଭାଷା ପରୀକ୍ଷା ସମ୍ପର୍କିତ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା ଏଇଠି କ'ଣ ଦିଆହୋଇଥିବ ନା ଗୋଟିଏ ଅକ୍ଷର ଦିଆହେଇଥିବ ଆଉ ସେହି ଅକ୍ଷର ସମ୍ପର୍କିତ ଶବ୍ଦଗୁଡ଼ିକୁ ବାରଟା ଆଣିକି ଯୋଡ଼ିବା ପାଇଁ କୁହାଯାଇଥିବ ତ ଏଇଠି ଗୋଟିଏ ଅକ୍ଷର ଦିଆହେଇଛି କ ତ କ ଅକ୍ଷରରୁ ଯେଉଁ ଶବ୍ଦ ଗୁଡ଼ିକୁ ଆରମ୍ଭ ହେଉଛି ସେହି ଶବ୍ଦ ଗୁଡ଼ିକୁ ଗାରଟାଣି ଯୋଡ଼ିବା ତ ଏଠି ଆମର ଦିଆହେଇଛି କ ଅକ୍ଷର ଦିଆହେଇଛି ତ କ ଅକ୍ଷରରେ ପ୍ରଥମେ କ'ଣ ଲେଖା ହେଇଛି କ ଲ ମ ଦିଆହେଇଛି କଲମରେ କ'ଣ ଦିଆହେଇଛି ପ୍ରଥମ ଅକ୍ଷରଟି କ ଅଛି ତ ଏଇଠି ଆମେ କ ଅକ୍ଷର ସହିତ କଲମ ଶବ୍ଦକୁ ଗାଟାଣିକି ଯୋଡ଼ିବା ତାପରେ ଏଇଠି ଲେଖା ହେଇଛି ଅଳ ଦନ୍ତେସ ଅଳସ ଶବ୍ଦଟିର ପ୍ରଥମ ଅକ୍ଷର ଅ ଅଛି ଏଇଟା ହେବ ନାହିଁ ତାପରେ କଳ ଦନ୍ତେସ କଳସରେ ପ୍ରଥମ ଅକ୍ଷର କ ଅଛି ତ ଆମେ ଏଇ କକ୍ଷର ସହିତ କଳସ ଶବ୍ଦକୁ ଗାଟାଣି ଯୋଡ଼ିବା ତା'ପରେ ଏଇଠି ଗୋଟେ ଅକ୍ଷର ଦିଆହେଇଛି ମୋ ମୋ ଅକ୍ଷରରୁ ଯେଉଁ ଶବ୍ଦ ଗୁଡ଼ିକ ଆରମ୍ଭ ହେଉଛି ତାକୁ ଆମେ ଗାର୍ଟାଣି ଯୋଡ଼ିବା ତ ଏଠି କ'ଣ ଲେଖା ହେଇଛି ମଟର ମ ଡ ର ମଟରରେ ପ୍ରଥମ ଅକ୍ଷରଟି ମ ଅଛି ତ ଆମେ ଏଇଠି ମ ଅକ୍ଷର ସହିତ ମଟର ଶବ୍ଦକୁ ଗାର୍ଟାଣି ଯୋଡ଼ିବା ତାପରେ ତାଲବେ ଶ ଗ ଡ ଶଗଡ଼ରେ ପ୍ରଥମ ଅକ୍ଷରଟି ତାଲବେଶ ଅଛି ଏଇଟା ମ ନୁହେଁ ମୋର ଆରମ୍ଭ ହେଉନାହିଁ ତ ସେଇଟା ହେବ ନାହିଁ ତା'ପରେ ମୋ କରେ କରେ କା ମକାରେ ପ୍ରଥମ ଅକ୍ଷରଟି ମୋ ଅଛି ତ ଏଠି ଆମେ ମୋ ସହିତ ଏଇ ମକା ଶବ୍ଦଟିକୁ ଗାଟାଣି ଯୋଡ଼ିବା ତାପରେ କ'ଣ ଦିଆହେଇଛି ନା ଅକ୍ଷର ତିନୋଟି ଦିଆହେଇଛି ତ ସେଇ ଅକ୍ଷର ଯେଉଁ ଶବ୍ଦ ଗୁଡ଼ିକ ଆରମ୍ଭ ହେଉଛି ସେଗୁଡ଼ିକୁ ଆମକୁ ଲେଖିବା ପାଇଁ କୁହାଯାଇଥିବ ଏଠି ଅ ଦିଆହେଇଛି ତ ଅରୁ ଆରମ୍ଭ ଶବ୍ଦ ଆମେ ଲେଖିବା ଅରେ କ'ଣ ଅଛି ନା ଅର ପୁଣି କ'ଣ ହେବରେ ଅ ଖ ଅଖ ସେହିପରି ତାପରେ କ'ଣ ଦିଆହୋଇଛି ଟ ଦିଆହେଇଛି ତ ଟ ଅକ୍ଷରକୁ ନେଇ ଶବ୍ଦ କ'ଣ ଆସିଛି ଟରେ ଟଗ ର କ'ଣ ହେବ ଆରେ ଟରେ ଟକାରେ ମା ଟା ଟମାଟ ଟଗର ଆଉ ଟମାଟୋ ତାପରେ ଚ ଦିଆଯାଇଛି ଚ ଅକ୍ଷର ଯେଉଁ ଶବ୍ଦ ଗୁଡ଼ିକ ଆରମ୍ଭ ହେଉଥିବ ଲେଖିବା ଚୋରେ କ'ଣ ହେବ ଚକ ଆଉ କ'ଣ ହେବ ଚେକା ଚକା ତୁମେ ତୁମ ନିଜ ମନରେ ମଧ୍ୟ ଶବ୍ଦ ଗୁଡ଼ିକ ଲେଖିପାରିବ ଏମିତି ବି ପ୍ରଶ୍ନ ଆସିବ ମନେକର ଏଠି ଗୋଟେ ଅକ୍ଷର ଦିଆଯିବ ବ ଅକ୍ଷର ଯେଉଁ ଶବ୍ଦ ଗୁଡ଼ିକ ଅଛି ସେଗୁଡ଼ିକୁ ଆମେ ବାକ୍ସ ବନାଇବା ବା ବାକ୍ସ କରି ତାକୁ ରଖିବା ବ ଅକ୍ଷରକୁ ଦିଆହେଇଛି ତ ଏଇଠି ବ ର ବରରେ ବ ଅଛି ଆଉ ବଡ଼ ଘର ବଡ଼ ଘରରେ ଏଇଠି ବରେ ଏଠି ବ ଅଛି ଏଇଟାକୁ ଆମେ ବାକ୍ସ କରିବା ବା ତାକୁ ଘର ଭିତରେ ରଖିବା ତାପରେ ବରସା ବରସାରେ ଦେଖ ଏଇଠି ବ ଅଛି ତ ଏଇ ବକୁ ଆମେ ବାକ୍ସ କରି ରଖିବା ଆସିଲା ଆସିଲାରେ ବ ନାହିଁ ତା'ପରେ ବଗ ଓଡ଼ିଲା ବଗରେ ଏଇଠି ବ ଅଛି ଏ ବଅକୁ ଆମେ ବାକ୍ସ ଭିତରେ ବା ଘର ଭିତରେ ରଖିବା ଏଇଭଳି ପ୍ରଶ୍ନ ମଧ୍ୟ ଆସେ ତାପରେ ପ୍ରଶ୍ନ ହେଉଛି ଏଇଠି କେତୋଟି ଅକ୍ଷର ଦିଆଯାଇଛି ନାହିଁ କି ସେଇ ଅକ୍ଷର ଗୁଡ଼ିକୁ ଆମେ ହସ୍ତାକ୍ଷର ମଧ୍ୟରେ ଲେଖିବା ମାନେ ସୁନ୍ଦର ଅକ୍ଷର କରି ଆମେ ସେଗୁଡ଼ିକୁ ଲେଖିବା ପ୍ରଥମେ ଏଇଠି ଅକ୍ଷରଟି କ'ଣ ଦିଆଯାଇଛି ଅ ଦିଆଯାଇଛି ତ ଆମେ ଏଇଠି ଅକୁ ସୁନ୍ଦର ଅକ୍ଷର କରିକି ପ୍ରଥମେ ଲେଖିବା ଏମିତି ତିନୋଟି ଗାର ମଧ୍ୟରେ ତାକୁ ଆମେ ରଖିବା ବାହାରକୁ କାଢ଼ିବା ନାହିଁ ଓ ତାପରେ ଟ ଦିଆଯାଇଛି ଟୋକୁ ଆମେ ଏମିତି ଲେଖିବା ଟ ତାପରେ ତାଲବେଶ ଦିଆଯାଇଛି ତାଲବେଶକୁ ଆମେ ଏମିତି ସୁନ୍ଦର ଅକ୍ଷର କରିକି ତିନୋଟି ଗାର ମଧ୍ୟରେ ତାକୁ ରଖିକି ଲେଖିବା ତାପରେ ମୁହଁ ଦିଆଯାଇଛି ମୁହଁକୁ ମସ୍ତାକ୍ଷର ମଧ୍ୟରେ ରଖିବା ତାପରେ ଦନ୍ତେନ ଦିଆଯାଇଛି ଦନ୍ତେନକୁ ଏମିତି ସୁନ୍ଦର ଅକ୍ଷର କରିକି ତିନୋଟି କାର ମଧ୍ୟରେ ରଖିବା ପରବର୍ତ୍ତୀ ପ୍ରଶ୍ନ ଏଇଠି ଗୋଟିଏ ଅକ୍ଷର ଦିଆହେଇଛି ତୋ ତ ଏଇଠି ତଳେ ଗୋଟେ ଗୋଟେ ଅକ୍ଷର ପାଇଁ ଗୋଟେ ଗୋଟିଏ ଘର ଦିଆଯାଇଛି ତ ଆମକୁ ତ ଅକ୍ଷର ଯେଉଁଠି ଯେଉଁଠି ଥିବ ସେ ଜାଗାରେ ଆମେ ଘର ସେ ଯେଉଁ ଘର ଅଛି ତାକୁ ଆମେ ରଙ୍ଗ କରିବା ତ ଏଇଠି ତ ଦିଆଯାଇଛି ତ ତକୁ ଆମେ ଏଇଠି ରଙ୍ଗ କଲେ ତାପରେ ଟ ଦିଆହେଇଛି ଟ ହେବ ନାହିଁ ତାପରେ ବ ଅଛି ବ ହେବ ନାହିଁ ଆମକୁ ତୋ ପାଇଁ ଦିଆଯାଇଛି ରଙ୍ଗ କରିବା ପାଇଁ ଯେଠି ତୋ ଦିଆହେଇଛି ସେଇଠି ଆମେ ତୋ ପାଇଁ ଆକୁ ଘର ଭିତରେ ରଙ୍ଗ କରିବା তাপরে তালবেশ দিয়ে হইছে তা হব না চ দিয়েছে চপ হব না তাপরে তাই এটি আমি তু রঙ্গ বা ঘর মধ্যে রক্ষা এটি তিনোটি শব্দ লেখা হয়েছে সেই শব্দগুড়ি আমার লেখা কুয বগো লেখা হয়েছে আমি লিখলে ব আগ তাপরে মরেকরে মা ছ মাছ লেখা হয়েছে আমি সেইভাবে লেখা মরেকের মা আউ ছ ताप तालबेश ग डगढ़ लिखाई आम से तालबेश ग डगढ़ ये प्रश्न आसे परवर्ती प्रश्न कौन दिखाई है ना ये कतोटी अक्षर दिखाई है से अक्षर गुडी आमको उपयुक्त स्थान स्थानीय बसापी जो शून्य स्थान दिखे से शून्य स्थान में आज उपयुक्त अक्षर को बसाइबा प्रथम कौन लेखाई ना केश दंतेस लिखाई नहीं कि तो आम से कौन बस ना क रु आरंभ होता शब्द ଆଉ ଦନ୍ତେସରେ ସରୁଛି କ ଡେସ୍ ସ କରେ ର ଲେଖିଲେ ଏଠି ହେବନି କରସ ହେବନି ଗ ଲେଖିଲେ ମଧ୍ୟ ହେବ ନାହିଁ ର ଲେଖିଲେ କ'ଣ ହେବ ନା କଳ ଦନ୍ତେସ ତ ଆମେ ଏଠି ଲେଖିବା ଳକୁ ଏଇଠି ବସାଇବା ଏଯିବ କ'ଣ କନ୍ତେସ କଳସ ତାପରେ ତାଲବେଶ ଡେସ୍ ଡ ତାଲବେଶରେ ଆରମ୍ଭ ହେଉଥିବା ଶବ୍ଦଟି କ'ଣ ଅଛି ଡରେ ସରୁଥିବା ଶକଟ ଅଛି ଆମେ ଏଠି ଦେଖିବା ଉପରେ ଗ ଅଛି କାହିଁକି ଆମେ ଗକୁ ଆଣି ଏଠି ବସାଇବା ତାଲବେଶ ଗ ড তা এটি কে লেখা হইছে না প ড্রেস ড তো পরে আরম্ভ হ শব্দ ডরে সড়ুক পই ডি পর শব্দ এটি হর্ষ অনেক এটি লিখে পই ড এটি হর্ষ কু প হর্ষই ড পই ড তাপরে ব বেস মদিনেশ সা বে আরম্ভ হুথ কব্দ অরসা এটি দেখছ এ রেঠি বসাইব হয়ে গলায় বরসা ଏଇଠି ଗୋଟିଏ ଟେବୁଲ୍ ମଧ୍ୟରେ ଛଅଟି ଅକ୍ଷର ଲେଖା ହେଇଛି ସେହି ଅକ୍ଷର ଗୁଡ଼ିକୁ ଆମେ କ'ଣ କରିବା ଅକ୍ଷରକୁ ନେଇକି ଆମେ ସେଇଠି ଶବ୍ଦ ଗଢ଼ିବା ଯେତୋଟି ଶବ୍ଦ କୁହାଯାଇଛି ସେତେଟି ଆମେ ଶବ୍ଦ ଗଢ଼ିବା ଏଠି ଚ ଆଉ କକୁ ନେଇକି କ'ଣ ଶବ୍ଦ ହେବ ଚକ ଚ ଆଉ କ ଚକ ଆଉ କ'ଣ ହେବ କ ର କର କ' ରକୁ ନେଇକି ଆମେ କରିବା କର ଆଉ ଛ କ'ଣ ହେବ ଗଛ ସେହିଭଳି ଆଉ କ'ଣ ହେବ কোন হ'ব এইবোৰ শব্দগুড়িক আমি কৰি পাৰিবা